ଯେହେତୁ ଏଇଟା ଗୋଟେ ବାସ୍ତବ କାହାଣୀ କହୁଛନ୍ତି ଆପଣ, ସେତେବେଳେ ସୁଟିଂ ସେଟ୍ରେ କିଛି ସମସ୍ୟା ହେଇଥିଲା କି? ସୁଟିଂ କଲାବେଳେ ଗାଁ ଲୋକ, ଗାଁରେ ଯେହେତୁ ସୁଟିଂ ହେଇଛି, ସେତେବେଳେ କିଛି ସମସ୍ୟା ହେଇଥିଲା କି? ସମସ୍ୟା ହେଇନଥିଲା, ମୋତେ ବହୁତ ଦୁଃଖ ଲାଗିଥିଲା ଆପଣ ଫିଲ୍ମରେ। ମୁଁ ତ ଡେଫିନେଟଲି ଆପଣମାନଙ୍କୁ କହିବି କି ଆପଣମାନେ ଆସିକି ଥରେ ଫିଲ୍ମ ଦେଖନ୍ତୁ। ଆଥରେ ଏମିତି ହେଇଛି, ଅନେକ ଗୁଡ଼ିଏ ଚାଷୀମାନେ ସେମାନଙ୍କ ରିଏଲ୍ କଥା କହିଛନ୍ତି। ଆଉ ଆପଣ ଜାଣିଥିବେ ଫିଲ୍ମରେ ଡବ୍ ହୁଏ, କିଛି କିଛି ଜାଗା ଆମେ ଡବିଂ କରିନାହୁଁ, ଯାହା ପ୍ରାକ୍ଟିକାଲି ଚାଷୀମାନେ ହଇରାଣ ହୁଅନ୍ତି ସେ ଜିନିଷକୁ ଆମେ ରିପ୍ରେଜେଣ୍ଟ କରେଇଛୁ। ଆଉ ଗୋଟେ କଥା ଯେଉଁଟାକି ଏଇ ଚାଷୀ ସମସ୍ୟା, ଆପଣ କାହାକୁ ଦାୟୀ କରିବେ? ମିଡିଲମ୍ୟାନ୍ ଯେଉଁମାନେ ରହୁଛନ୍ତି ନା ସରକାରଙ୍କର ଆ ଉପରେ ଗୁରୁତ୍ୱ ରହୁନି, ଚାଷୀ ଉପରେ ଗୁରୁତ୍ୱ ସେତିକି ଦିଆଯାଉନି, ଯେଉଁଥିପାଇଁ କି ଏଇଭଳିଆ ସମସ୍ୟା ଦେଖିବାକୁ ମିଳୁଛି? ୟା ବାବଦରେ ମୁଁ କେବଳ ଫିଲ୍ମରେ ହିଁ ତା'ର ଆନ୍ସର୍ ଦେଇଛି। ଫିଲ୍ମରେ ଆପଣ ଗଲେ ମୁଁ ଯେଉଁ ବାର୍ତ୍ତା, ମୁଁ ଯେଉଁ କଥା, ମୁଁ ଯେଉଁ କଜ୍, ମୁଁ ଯେଉଁ ସମାଧାନ ଯାହା ବି କହିଛି ଫିଲ୍ମରେ, ତା'ର ପୁରା ଏ ଟୁ ଜେଡ୍ ଆପଣ ସବୁ ଆନ୍ସର୍ ଆପଣଙ୍କୁ ସେଠି ମିଳିଯିବ।